ବଜ୍ରାଘାତରେ ଜଳିଗଲା 4 ବଖରା ଘର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସର୍ବଶାନ୍ତ ହୋଇଯାଇଛନ୍ତି ଦୁଇଟି ପରିବାର। କାରଣ ଥିଲା ବଜ୍ରାଘାତ। ବଜ୍ରାଘାତ ସର୍ବଶାନ୍ତ କରି ଚାଲିଗଲା। ଦର୍ଶକ ବନ୍ଧୁ, ବଜ୍ରାଘାତ ପଡ଼ିବା ଫଳରେ 4 ବଖରା ଘରଟେ ଜଳିଗଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଲୋକେ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ତୁମୁସିନା ଥାନା ଅଞ୍ଚଳ କୁସୁମଯୋଡ଼ି ପଞ୍ଚାୟତ ଅନ୍ତର୍ଗତ ତାଳପୁର ଗ୍ରାମରେ ଘଟି ଯାଇଥିଲା ଏହି ଅଭାବନୀୟ ଘଟଣା। ବଜ୍ରାଘାତ ପଡ଼ିବାରୁ ଜଳିପୋଡ଼ି ପାଉଁଶ ହୋଇଗଲା 4 ବଖରା ବିଶିଷ୍ଟ ଘର। ହଁ ଆଜ୍ଞା, ଚୈତନ୍ୟ ନାୟକ ଏବଂ କୀର୍ତ୍ତନ ନାୟକଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏପଟେ ପିନ୍ଧା ଲୁଗା ବ୍ୟତୀତ ପରିବାର ଲୋକେ କିଛି ବି ଉଦ୍ଧାର କରିପାରି ନାହାନ୍ତି। ତେବେ ସର୍ବଶାନ୍ତ ହୋଇଯାଇଛନ୍ତି ଦୁଇଟି ପରିବାର। ଆଖି ସାମ୍ନାରେ ଜଳିଗଲା ଦୁଇଟି ଘର। ଦୁଇଟି ଘର, ଲକ୍ଷାଧିକ ସମ୍ପତ୍ତି, ଆସବାବପତ୍ର ସହ ଡାଲି ଚାଉଳ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ବହୁତ କଷ୍ଟରେ ଆୟତ୍ତ କରିଛନ୍ତି। ଏବେ ଦୁଇଟି ପରିବାର